ଏମିତି କୋଡି ତ ମୁଁ ଏକ ଦଣ୍ଡି ଫଳ ଦେବି ଜାଣିଛୁ ନା କ'ଣ ବାବା ତୁ ତ ସବୁବେଳେ ରାଗୁଛୁ ମା ତତେ କହିବି କ'ଣ ଲଜ୍ଜା ବୁଢ଼ାଟା କୋଉଠିକାର ଜାଣିନି ବୁଢ଼ା ଏଠି ଅନେଲୁ କାଲି ଯେତେବେଳେ ଅନ୍ଧାର ସଞ୍ଜବେଳେ ଲାଇନ୍ ପଳେଇଲା ବା ତୁ କ'ଣ ମୋର ଯାଉଛୁ ନାହିଁ ସେଠି ଅଣ୍ଡାଳି ପକେଇଲୁ ତା ଛଡ଼ା ବି ମୋତେ କୁଣ୍ଢେଇ ପକଉଛୁ ନା ଜଗୁଣୀ ମୁଁ ମାନୁଛି ଅବଶ୍ୟ ଦିନରେ ଧରିବାଟା ଭୁଲ ହେଲେ କୁଣ୍ଢେଇବାଟା ତ ଭୁଲ ନୁହଁ ମାନେ ବେ ଏ ବୟସରେ ଚାରି ଗୁଣ ସମସ୍ୟା ହଉ ଛାଡ଼ ଛାଡ଼ ଯାହା କରିଛି ସେ ସବୁ କଥା ଭୁଲିଯା ଛାଞ୍ଚୁଣି ଦେଖିଛୁ ନା ଦେଖିବି କ'ଣ ଘରେ ଗଣ୍ଡା ଗଣ୍ଡା ପଡ଼ିଛି ଦେଖିବି କ'ଣ ନହେଲେ ପିଟିକିରେ ପୁରା ନମ୍ବା କରିଦେବି ବୁଢ଼ା ହେଲାଣି ବୁଢ଼ା କହନା ଆମ ଆତ୍ମାକୁ ବାଧୁଛି ଏ ବୁଲି ଅନେଇଲୁ କ'ଣ ଲଙ୍କା ଯେତେ ପାକଳ ହବ ସାରା ସେତେ ରାଗ ସେତେ ରାଗ ଏଇଠି ଅନେଇଲୁ ତ ଘରେ ମାଇପ ଅଛି ଟି ତୁ ଖାଲି ଥରେ ହଁ କହ ତୋ ପାଇଁ ତିନି ପା ଦରମା ଖର୍ଚ୍ଚ ହେଇଗଲେ ବି ସେଟା ମୋର ଚିନ୍ତା ନାହିଁ ଆଉ ଯଦି ନା କହ ବାବାଜୀ ହେଇଯିବି ଘର ଛାଡ଼ି ହିମାଳୟ ପଳେଇବି ବରଫ ପାହାଡ ଉପରେ ଏସି ଲଗେଇକି ଧ୍ୟାନରେ ବସିବି ଚାପଲି ଲେଖା ଆଜ୍ଞା।